ମେଘାଳୟରେ ହନିମୁନ୍ ହତ୍ୟା ମାମଲାର ପୁଣି ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଇନ୍ଦୋର ରାଜା ରଘୁବଂଶୀ ହତ୍ୟାକାଣ୍ଡ ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ହତ୍ୟାକାଣ୍ଡର ଖିଅ କେମିତି ପାଇଲା ପୋଲିସ ତାହା ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କୁରାଢ଼ୀ ଖୋଲିଦେଲା ହତ୍ୟାର ଗୁମର। ହତ୍ୟା ପରେ ଫିଙ୍ଗି ଦେଇଥିବା କୁରାଢ଼ୀ କହିଲା କେମିତି ହୋଇଥିଲା ହତ୍ୟା। କୁହାଯାଉଛି ନିଜ ଭୁଲ ଯୋଗୁଁ ହିଁ ଧରା ପଡ଼ିଗଲେ ସୋନମ ଓ ତାଙ୍କ ପୁରୁଷ ବନ୍ଧୁ ରାଜ କୁଶୱାହା। ହତ୍ୟା ପାଇଁ ବ୍ୟବହୃତ କୁରାଢ଼ୀ ଜବତ ପରେ ପୋଲିସ ଅଧିକାରୀଙ୍କ ସନ୍ଦେହ ବଢ଼ିଥିଲା ଏବଂ ପରେ ସୋନମ ଏବଂ ରାଜାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା ପୋଲିସ। ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। କୁରାଢ଼ୀ ଧରାଇଦେଲା ହତ୍ୟାର ସତ। ହତ୍ୟା ପାଇଁ ବ୍ୟବହୃତ ଅସ୍ତ୍ର ସେହି ଅଞ୍ଚଳର ହୋଇନଥିବାରୁ ପୋଲିସର ବଢ଼ିଥିଲା ସନ୍ଦେହ। କୁହାଯାଉଛି ଯେଉଁ ଧାରୁଆ କୁରାଢ଼ୀରେ ରାଜାଙ୍କୁ ହତ୍ୟା କରାଯାଇଥିଲା ତାହା ଗଛ କଟା ପାଇଁ ବ୍ୟବହାର କରାଯାଏ। Bureau report, voice of Odisha live.